ଆଜି ବିଜୟ ଦିବସ ଗୌରବମୟ 1971 ଯୁଦ୍ଧ ବିଜୟର 50ତମ ପୂର୍ତ୍ତି ଅବସରରେ ଆଜି ସାରା ଦେଶରେ ଉତ୍ସବ ପାଳନ ହେଉଛି। 50 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ସେନାଧ୍ୟକ୍ଷ ଅମୀର ଅବଦୁଲ୍ଲା ଖାନ୍ ନିଆଜୀ ତାଙ୍କର 93,000 ସେନା ସହିତ ଭାରତର ସେନାଧ୍ୟକ୍ଷ ଜଗଜିତ୍ ସିଂଙ୍କ ଅରୋରା ନିକଟରେ ଆତ୍ମସମର୍ପଣ କରିଥିଲେ। ଆଜିର ଦିନରେ ବାଂଲାଦେଶ ସ୍ୱାଧୀନ ହୋଇଥିଲା। ଇଷ୍ଟ ପାକିସ୍ତାନରୁ ବାଂଲାଦେଶ ଭାବେ ନୂତନ ଦେଶ ସୃଷ୍ଟି ହୋଇଥିଲା। ସେହି 1971 ମସିହାର ଯୁଦ୍ଧରେ ସାମିଲ ହୋଇଥିଲେ ଜଣେ ଓଡ଼ିଆ ସେନା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିଆ ଗାଁର ଅବସରପ୍ରାପ୍ତ ସେନା ଅଧିକାରୀ ଦୁର୍ଯ୍ୟୋଧନ ମହାନ୍ତି 1971 ମସିହାର ଗୌରବମୟ ବିଜୟ କାହାଣୀ ଭୁଲିପାରୁନାହାନ୍ତି। ସେ 17 ଦିନର ଯୁଦ୍ଧରେ ସେ ନିଜେ ସାମିଲ ହୋଇ ଦେଶ ମାତୃକା ପାଇଁ ଲଢ଼େଇ କରିଥିଲେ। ଆଉ ଆଜି ସେହି ଦିନର କଥାକୁ ମନେ ପକାଇଛନ୍ତି ଦୁର୍ଯ୍ୟୋଧନ, ଆଉ ବଖାଣିଛନ୍ତି ଯୁଦ୍ଧ ସମୟର ଅନୁଭୂତି। 1971 ମସିହା ତତ୍କାଳୀନ ପୂର୍ବ ପାକିସ୍ତାନ, ଆଜିର ବାଂଲାଦେଶ, ସେ ସମୟରେ ଗୃହଯୁଦ୍ଧ ତାଙ୍କର ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବାଂଲାଦେଶର ଶରଣାର୍ଥୀ ଭାରତବର୍ଷ ଭିତରେ ପ୍ରବେଶ କରିବା ଦ୍ୱାରା ଭାରତର ଅର୍ଥବ୍ୟବସ୍ଥା ଅସ୍ତବ୍ୟସ୍ତ ହେଲା, ଯାହାଫଳରେ ସେ ବାଂଲାଦେଶକୁ ପାକିସ୍ତାନ ଠାରୁ ଅଲଗା କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଆମର 14 ବାଟାଲିଅନ୍ ବ୍ରିଗେଡ୍ ଅଫ୍ ଦି ଗାର୍ଡ଼ସ୍କୁ ଗଙ୍ଗାସାଗର ବୋଲି ବର୍ତ୍ତମାନ ପୂର୍ବ ପାକିସ୍ତାନର ଏକ ରେଲୱେ ଷ୍ଟେସନ୍, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଢାକାକୁ ସେଇ ବାଟେ ତାଙ୍କର ଯେତେକ ଖାଦ୍ୟ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଏବଂ ସମସ୍ତ ପ୍ରକାର ରସଦ ପ୍ରଣାଳୀ ସପ୍ଲାଇ କରାଯାଉଥିଲା। ତେଣୁ ସେ ରାସ୍ତାକୁ ଅବରୋଧ କରିବା ପାଇଁ, କଟଅପ୍ କରିବା ପାଇଁ ଆମ ବାଟାଲିଅନ୍କୁ ଟାକ୍ସ ମିଳିଲା। 1971 ମସିହା 1 ଡିସେମ୍ବରରେ ଆମେ ଭାରତ ସୀମା ଛାଡ଼ି ଅଗରତାଲା, ତ୍ରିପୁରା ଷ୍ଟେଟ୍ର ଅଗରତାଲା ବର୍ଡ଼ରରୁ ପାକିସ୍ତାନ ଭିତରେ ପ୍ରବେଶ କରିଗଲୁ। ତାପରେ 2 ରାତି ଏବଂ 3 ତାରିଖ ସକାଳ ପ୍ରାରମ୍ଭରେ ଆମେ ଆଟାକ୍ କରି ବାଂଲାଦେଶର ସେଇ ଗଙ୍ଗାସାଗର ଡିଫେନ୍ସକୁ କବ୍ଜା କରିନେଲୁ। କବ୍ଜା କରିବା ପରେ ଆମେ ବୀରତର୍ପରେ ଆଗେଇ ଚାଲିଲୁ। ଆଗେଇ ଚାଲି ଲାଷ୍ଟରେ ଆଜି 15 ତାରିଖରେ ଆମେ ଯାଇ ଢାକାରେ ପ୍ରାୟ 10 କିଲୋମିଟର ପଛରେ ପହଞ୍ଚିଯାଇଥିଲୁ। ତାପରେ 16 ତାରିଖ ଦିନ ସକାଳେ ସିଜ୍ ଫାୟାର ହୋଇଗଲା, ଯୁଦ୍ଧ ବିରତି ହେଲା। ଆମ ବାଟାଲିଅନ୍କୁ ଟାସ୍କ ମିଳିଲା, ଯେହେତୁ ଆମେ ଆଗରେ ପହଞ୍ଚିଥିଲୁ। ସେ ସମୟର ଶେଖ୍ ମୁଜିବୁର ରହମାନର ସହ ପରିବାରକୁ ନଜରବନ୍ଦୀ କରି, ଗୃହବନ୍ଦୀ କରି ରଖାଯାଇଥିଲା। ଆମେ ତାଙ୍କୁ ମଧ୍ୟ ଯାଇକି ପାକିସ୍ତାନୀ ସେନା ପାଖରୁ ତାଙ୍କୁ ଉଦ୍ଧାର କଲୁ। ଯୁଦ୍ଧରେ ଲଢ଼ିକି ବିଜୟ ଲାଭ କରିକି ବି ଆସିଛନ୍ତି, ଖାଲି ଯୁଦ୍ଧରେ ଲଢ଼ିକି ଆସିନାହାନ୍ତି, ବିଜୟ ଲାଭ କରିକି ଯୁଦ୍ଧରେ ଆସିଛନ୍ତି। ତାହା ମୁଁ ତାଙ୍କ ବିବାହ ହୋଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଠାରୁ ରିଟାୟାର୍ଡ଼ ହେବା ପରେ ଗାଁରେ ସରପଞ୍ଚ 2 ଥର ହୋଇଛନ୍ତି, ବର୍ତ୍ତମାନ ଖରସ୍ରୋତା ଆନ୍ଦୋଳନରେ ମୁଖ୍ୟ ଭୂମିକାରେ ଅଛନ୍ତି, ସଭାପତି ଅଛନ୍ତି। ତାଙ୍କର ସବୁବେଳେ କେମିତି ଆମ ଗାଁର ବିକାଶ ହେବ, ଗାଁ କେମିତି ଡେଭଲପ୍ ହେବ, ଏବେ ସ୍କୁଲରେ କେମିତି ଭଲ ପାଠପଢ଼ା ହେବ, ସବୁବେଳେ ଲୋକଙ୍କୁ ଚିନ୍ତା। ସବୁବେଳେ ତାଙ୍କ ଘର କଥା ସେ କିଛି ବୁଝନ୍ତି ନାହିଁ, ଯିଏ କେହି ରାତି ଅଧରେ ହେଉ କି ଦିନରେ ହେଉ, ଯିଏ ଆସି ତାଙ୍କ ଘର ପାଖ କେହି କେବେ ଖାଲି ହାତରେ ଫେରି। କେନ୍ଦ୍ରାପଡ଼ା ଆଳିରୁ ବର୍ଣ୍ଣମାଳୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।